ପାଖରେ ଉଙ୍କି ମାରୁଛି ନୂଆ ସମ୍ଭାବନା। ଆକାଂକ୍ଷାର ଆକାଂକ୍ଷୀ ନେଇ ଛାତିର କୋହକୁ ଚାପିତେ ବାଟ ଚାଲୁଛି ଷୋଳ ବର୍ଷର ବାଳକ। ଅଭାବ ଅନଟନ ଓ ଦାରିଦ୍ରତା ଭିତରେ ଚାପି ହୋଇଯାଇଛି ବାଳୁତର ଭବିଷ୍ୟତ। ତଥାପି ହାର ମାନି ନାହିଁ ବାଳକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗରୋଡ଼ ପଞ୍ଚାୟତ ଅନ୍ତର୍ଗତ ତାଳଗରୋଡ଼ ଗାଁର ଷୋଳ ବର୍ଷୀୟ ବାଳକ ଡବ୍ଲ୍ୟୁ ସିଂ, ବାପା କାଳିଆ ସିଂ ଓ ମା ଉପାସୀ ସିଂଙ୍କ ମଝିଆ ପୁଅ ହେଉଛନ୍ତି ଡବ୍ଲ୍ୟୁ। ନା ସିନା ତାଙ୍କର ଡବ୍ଲ୍ୟୁ, ହେଲେ ପରିବାରର ଏ ଠୁ ଜେଡ୍ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ। ବାପା ଦିନମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି, ହେଲେ ସେଥିରେ ପରିବାର ପ୍ରତିପୋଷଣ କରିବା ବହୁ କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ଡବ୍ଲ୍ୟୁ ବାପା ମାଙ୍କ କଷ୍ଟକୁ ଲାଘବ କରିବା ପାଇଁ କଣ୍ଢେଇ ଗଢ଼ା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଯେଉଁ ବୟସରେ କଣ୍ଢେଇ ସହିତ ଖେଳିବା କଥା, ସେହି ବୟସରେ କଣ୍ଢେଇ ଗଢ଼ି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। କଞ୍ଚା ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି କଣ୍ଢେଇ ଗଢ଼ୁଛନ୍ତି ଡବ୍ଲ୍ୟୁ। କେବଳ ସେତିକି ନୁହେଁ, ବରଂ ନଡ଼ା ଓ ଦୌଡ଼ି ଭିଡ଼ି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କାର୍ତ୍ତିକ, କୃଷ୍ଣଙ୍କ ଭଳି ଦେବାଦେବୀଙ୍କ ବଡ଼ ବଡ଼ ମାଟିର ମୂର୍ତ୍ତି ତିଆରି କରୁଛନ୍ତି, ଯାହା ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ସୁଦ୍ଧା ପରିବାରର କଷ୍ଟ ତାଙ୍କୁ ବହୁତ ପ୍ରଭାବିତ କରିଥିଲା। ଗାଁର ବରିଷ୍ଠ ମୂର୍ତ୍ତି ଓ କଣ୍ଢେଇ କାରିଗର ବାଜିଆ ସେନାପତିଙ୍କ ନିକଟକୁ ଯାଇ ମୂର୍ତ୍ତି ଓ କଣ୍ଢେଇ ଗଢ଼ା କାର୍ଯ୍ୟ ଶିଖୁଥିଲେ ଡବ୍ଲ୍ୟୁ। ପୁଅର ମୂର୍ତ୍ତି ଗଢ଼ିବା କାର୍ଯ୍ୟରେ ସହଯୋଗ କରିଥିଲେ ଡବ୍ଲ୍ୟୁଙ୍କ ପରିବାର ଲୋକେ। ପାଠପଢ଼ା ଦଶମ ଏତେ ପାଠ ପଢ଼ିଥିଲି, ଆଉ ପାଠ ପଢ଼ି ପାଇଲିନି, ଘରେ ପଇସା ପତ୍ର ନଥିବାରୁ କଲେଜରେ ଆଡ଼ମିସନ ହୋଇପାରିଲାନି। ସରକାର ଯଦି ସାହାଯ୍ୟ କରନ୍ତେ ମୁଁ ପାଠ ପଢ଼ିପାରନ୍ତି, ଅର୍ଥାତ୍ ମୂର୍ତ୍ତି କାମ ବି ଏପରି ଶିଖନ୍ତି। ମୁଁ ମୋ ଜେଜ ସାଙ୍ଗେ ମୂର୍ତ୍ତି ଶିଖୁଛି, ବଡ଼ ହେଲେ ମୁଁ ମୂର୍ତ୍ତି କାମ ଶିଖିବି, ମୋ ଜେଜ ନାଁ ରଖିବି। ଅଭାବ ଅନଟନ ଭିତରେ ରହି ସୁନ୍ଦର ସୁନ୍ଦର କଣ୍ଢେଇ ଓ ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି କୁନି କାରିଗର ଡବ୍ଲ୍ୟୁ ସିଂ। ମୂର୍ତ୍ତିକୁ ଗଢ଼ୁଛନ୍ତି, ରଙ୍ଗ ବେରଙ୍ଗର ଡିଜାଇନ୍ ମଧ୍ୟ କରୁଛନ୍ତି, ଆଉ ସେଗୁଡ଼ିକ ଗାଁ ପାଖ ଯାତ୍ରା, ମେଳା, ପର୍ବ ଓ ମହୋତ୍ସବରେ ବିକ୍ରି ମଧ୍ୟ କରୁଛନ୍ତି। ସେଥିରୁ ଯେଉଁ ଦୁଇ ପଇସା ରୋଜଗାର ହେଉଛି, ସେଥିରେ ଭାତ, ତେଲ, ଲୁଣର ପରିବାରର ସଂସାରକୁ ପ୍ରତିପୋଷଣ କରୁଛନ୍ତି। ଡବ୍ଲ୍ୟୁ ବାଳକ ବୟସରେ ସମସ୍ତଙ୍କ ପାଇଁ ପ୍ରେରଣାର ପାତ୍ର ହୋଇପାରିଛନ୍ତି। ଡବ୍ଲ୍ୟୁଙ୍କ କାର୍ଯ୍ୟକୁ ନେଇ ଖୁସି ପ୍ରକଟ କରିଛନ୍ତି ଗୁରୁ ତଥା ବିଶିଷ୍ଟ କାରିଗର ବାଜିଆ ସେନାପତି। କୋମଳ ବୟସରେ ପ୍ରତିଭାକୁ ନେଇ କାର୍ଯ୍ୟ କରିବା ବେଶ୍ ପ୍ରଶଂସାର କାର୍ଯ୍ୟ, ଏଥିପାଇଁ ସରକାରଙ୍କ ସ୍ତରରେ ବିଭିନ୍ନ ପ୍ରକାରର ସହଯୋଗ କରିବାର ବ୍ୟବସ୍ଥା ରହିଛି, ଯାହା ଡବ୍ଲ୍ୟୁକୁ ସହଯୋଗ କରାଯିବ। ତତ୍ସହିତ ତାଙ୍କର ପାଠପଢ଼ାରେ ଯେପରି କୌଣସି ଅସୁବିଧା ନହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପ୍ରକାଶ କରିଛନ୍ତି। ଏଇଠି ଯେଉଁ କେସ୍ ଆପଣ କହୁଛନ୍ତି, ସେମାନେ ତାଙ୍କର କ୍ରିଏଟିଭିଟି, ଭଲ ଟ୍ୟାଲେଣ୍ଟ ଅଛି ତାଙ୍କର, ସେଥିରେ କେମିତି ସେ ଆଗକୁ ହେଲ୍ପ ପାଇପାରିବେ, କେମିତି ପ୍ରମୋଟ୍ ହେବେ, ସେଥିରେ ନିଶ୍ଚିତ ଭାବରେ ଆମେ ଦେଖିବା। କିନ୍ତୁ ଯେହେତୁ ତାଙ୍କର କୌଣସି ସେ 18 ବର୍ଷ ହୋଇନାହାନ୍ତି, ତେଣୁ ସେଭଳି ଭାବରେ କୌଣସି ପ୍ରଫେସନାଲ୍ ଜିନିଷରେ ସାମିଲ ହେବା, ଆମେ ଡେଫିନେଟଲି ବା କମର୍ସିଆଲ୍ ଆସ୍ପେକ୍ଟରେ ସାମିଲ ହେବା ଡେଫିନେଟଲି ସେଇଟାକୁ ଆମେ ଚାହିଁବୁନୁ। କିନ୍ତୁ ଯାହା ବି ହେଉ, ତାଙ୍କର କେମିତି ପଢ଼ାପଢ଼ି ଠିକ୍ ଭାବରେ ହୋଇପାରିବ, ସ୍କୁଲରେ କେମିତି କରିବେ, ସେ ଦିଗରେ ଯତ୍ନ ନିଆଯିବ ନିଶ୍ଚିତ। 50 ବର୍ଷ ଖଣ୍ଡେ ହେବଣି ମୋତେ କରିବାକୁ କଲିଣି, ଆଉ କିଛି ସରକାର କିଛି ସାହାଯ୍ୟ କରୁନାହିଁ, କିନ୍ତୁ ଭତ୍ତା କରିଦିଅନ୍ତେ ସରକାର କିଛି ସାହାଯ୍ୟ ଦିଅନ୍ତେ, ଆଉ ଟିକିଏ ଉନ୍ନତି କରିଦି। ପିଲାକୁ ଟିକିଏ ଶିଖେଇଛି ଫୁକୁନୁ ବୋଲି ପିଲାଟିଏ, ତାକୁ ଶିଖେଇଛି, ଆଉ ମୋ ନାତି କୁମୁଦ ଚନ୍ଦନ ବୋଲି ଗୋଟେ ପିଲା ମୋ ନାତି ହେବ, ତାକୁ ଶିଖେଇଲି, ସିଏ ତୃତୀୟ ପାଠ ପଢ଼ୁଛି, ଏଣେ ପିଲାମାନେ ସବୁ ଟିକିଏ ଶିଖିଗଲେଣି। ଗରିବୀ ଜୀବନର କଷଟିରେ ଚାପି ହୋଇଯାଇଥିଲେ ସୁଦ୍ଧା ଡବ୍ଲ୍ୟୁଙ୍କ ଇଚ୍ଛା ଶକ୍ତି ଓ ପରିଶ୍ରମ ତାଙ୍କୁ ନୂଆ ଏକ ସମ୍ଭାବନା ଆଡ଼କୁ ଟାଣି ନେଇଛି। ତେବେ ବାଳୁତ କାରିଗର ପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।